ଯାତ୍ରା ପୁସ୍ତକ 11 ପର୍ବ। ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଫାରୋ ଓ ମିଶର ଉପରେ ଆଉ ଏକ ଉତ୍ପାତ ଆଣିବା। ତହିଁ ଉତ୍ତାରେ ସେ ତୁମ୍ଭମାନଙ୍କୁ ଏ ସ୍ଥାନରୁ ଛାଡ଼ିଦେବ। ପୁଣି ଛାଡ଼ିଦେବା ସମୟରେ ସେ ତୁମ୍ଭମାନଙ୍କୁ ନିତ୍ୟାନ୍ତ ତଡ଼ିଦେବ। ଏହେତୁ ଏବେ ଲୋକମାନଙ୍କ କର୍ଣ୍ଣଗୋଚରରେ କୁହ, ପ୍ରତ୍ୟେକ ପୁରୁଷ ଆପଣା ଆପଣା ପ୍ରତିବାସୀଠାରୁ ଓ ପ୍ରତ୍ୟେକ ସ୍ତ୍ରୀ ଆପଣା ଆପଣା ପ୍ରତିବାସିନୀଠାରୁ ରୌପ୍ୟ ଅଳଙ୍କାର ଓ ସ୍ୱର୍ଣ୍ଣ ଅଳଙ୍କାର ମାଗି ଘେନନ୍ତୁ। ଆଉ ସଦାପ୍ରଭୁ ମିଶ୍ରିୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହର ପାତ୍ର କଲେ। ପୁଣି ମିଶର ଦେଶରେ ଫାରୋଙ୍କର ଦାସମାନଙ୍କର ଓ ଲୋକମାନଙ୍କ ଦୃଷ୍ଟିରେ ମୋଶା ଅତି ସମ୍ଭ୍ରାନ୍ତ ପୁରୁଷ ହେଲେ। ଅନନ୍ତର ମୋଶା କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ 2 ପ୍ରହର ରାତିରେ ମିଶରର ମଧ୍ୟ ଦେଇ ଗମନ କରିବା। ତହିଁରେ ସିଂହାସନ ଉପବିଷ୍ଟ ଫାରୋଙ୍କର ପ୍ରଥମଜାତ ଠାରୁ ଚକି ପେଷଣକାଣୀ ଦାସୀର ପ୍ରଥମଜାତ ପର୍ଯ୍ୟନ୍ତ ମିଶର ଦେଶସ୍ଥିତ ସମସ୍ତ ପ୍ରଥମଜାତ ଓ ପଶୁମାନଙ୍କର ପ୍ରଥମଜାତ ମରିବେ। ଏଣୁ ସମୁଦାୟ ମିଶର ଦେଶରେ ଯେପରି କେବେ ହୋଇନାହିଁ ଓ ହେବ ନାହିଁ, ଏପରି ମହାରୋଦନ ହେବ। ମାତ୍ର ସଦାପ୍ରଭୁ ମିଶ୍ରୀୟ ଲୋକମାନଙ୍କଠାରୁ ଇସ୍ରାଏଲ ଲୋକମାନଙ୍କ ବିଷୟରେ କହନ୍ତି, ଏହା ଯେପରି ତୁମେମାନେ ଜ୍ଞାତ ହେବ, ଏଥିପାଇଁ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ମନୁଷ୍ୟ କି ପଶୁ ପ୍ରତି ଗୋଟିଏ କୁକୁରର ସୁଦ୍ଧା ଜିହ୍ୱା ପଜାଇବ ନାହିଁ। ତହିଁରେ ତୁମ୍ଭର ଏହି ସମସ୍ତ ଦାସମାନେ ମୋ ନିକଟକୁ ନତ ହୋଇ ଆସିବେ ଓ ମୋତେ ପ୍ରଣାମ କରି କହିବେ, ତୁମ୍ଭେ ଓ ତୁମ୍ଭର ଅନୁଗତ ସମସ୍ତ ଲୋକ ବାହାରି ଯାଅ। ତହିଁ ଉତ୍ତାରେ ମୁଁ ବାହାରି ଯିବି। ଅନନ୍ତର ସେ ପ୍ରଚଣ୍ଡ କ୍ରୋଧରେ ଫାରୋଙ୍କ ନିକଟକୁ ବାହାରିଗଲେ। ସଦାପ୍ରଭୁ ମୋଶାଙ୍କୁ କହିଥିଲେ, ଆମେ ଯେପରି ମିଶର ଦେଶରେ ଆପଣା ଆଶ୍ଚର୍ଯ୍ୟ କ୍ରିୟା ବହୁ ସଂଖ୍ୟକ କରିବା, ଏଥିପାଇଁ ଫାରୋ ତୁମ୍ଭମାନଙ୍କ କଥାରେ ମନୋଯୋଗ କରିବ ନାହିଁ। ପୁଣି ମୋଶା ଓ ହାରୁଣ ଫାରୋଙ୍କ ସମ୍ମୁଖରେ ଏହି ସମସ୍ତ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ମାତ୍ର ସଦାପ୍ରଭୁ ଫାରୋଙ୍କ ହୃଦୟ କଠିନ କରନ୍ତେ ସେ ଆପଣା ଦେଶରୁ ଇସ୍ରାଏଲ ସନ୍ତାନଗଣକୁ ଛାଡ଼ିଦେଲେ ନାହିଁ। ଯାତ୍ରା ପୁସ୍ତକ 12 ପର୍ବ। ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୁଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କ ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତୁମ୍ଭେମାନେ ଇସ୍ରାଏଲ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏହି ମାସର 10ମ ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ଶିକ୍ଷା ଅନୁସାରେ ଏକ ମେଷ ଶାବକ ନେବେ। ତୁମ୍ଭେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ତୁମ୍ଭେମାନେ ମେଷପଲ ବା ଛାଗପଲ ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ। 1 ବର୍ଷୀୟ ଓ ପୁଂ ଶାବକ ହେବ। ସେହି ମାସର ଚତୁର୍ଦ୍ଦଶ ଦିନ ଯାଏଁ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେ ଶାବକକୁ ବଧ କରିବେ। ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ଗୃହ ଦ୍ୱାରର 2 ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ। ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ। ଅଗ୍ନିରେ ଦଗ୍ଧ କରି ତାଡ଼ି ଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ। ତୁମେମାନେ ସେହି ମାଂସ ଅପକ୍ୱ କିମ୍ବା ଜଳରେ ସିଦ୍ଧ କରି ଭୋଜନ କରିବ ନାହିଁ, ମାତ୍ର ଅଗ୍ନିରେ ତାହାର ମୁଣ୍ଡ ଓ ଜଙ୍ଘ ଶରୀର ସମେତ ଦଗ୍ଧ କରି ଭୋଜନ କରିବ। ପୁଣି ପ୍ରଭାତ ଯାଏଁ ତହିଁର କିଛି ରଖିବ ନାହିଁ। ଯେବେ ପ୍ରଭାତ ପର୍ଯ୍ୟନ୍ତ କିଛି ଅବଶିଷ୍ଟ ରହିବ, ତାହା ଅଗ୍ନିରେ ଭସ୍ମସାତ ହେବ। ଏହି ପ୍ରକାରେ ତୁମେମାନେ ତାହା ଭୋଜନ କରିବ, ଅର୍ଥାତ୍ କଟିବନ୍ଧନ କରି ପାଦୁକାରେ ପାଦୁକା ଦେଇ ହସ୍ତରେ ଯଷ୍ଟି ଘେନି ଅଞ୍ଚଳ ତାହା ଭୋଜନ କରିବ। ଏହା ସଦାପ୍ରଭୁଙ୍କର ନିସ୍ତାର ପର୍ବ। ଯେହେତୁ ଆମେ ଆଜି ରାତ୍ରି ମିଶର ଦେଶର ମଧ୍ୟ ଦେଇ ଯାଇ ମିଶର ଦେଶସ୍ଥ ମନୁଷ୍ୟ ଓ ପଶୁର ସମସ୍ତ ପ୍ରଥମ ଜାତକୁ ସଂହାର କରିବା। ପୁଣି ମିଶ୍ରୀୟ ସମସ୍ତ ଦେବତାର ବିଚାର କରି ଦଣ୍ଡ ଦେବା। ଆମ୍ଭେ ସଦାପ୍ରଭୁ। ଏଣୁକରି ତୁମେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ। ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ ଦେଖିଲେ ତୁମ୍ଭମାନଙ୍କୁ ଛାଡ଼ି ଆଗକୁ ଯିବା। ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ।
ଆଉ ସେଇ ଦିନ ତୁମ୍ଭମାନଙ୍କର ସ୍ମରଣୀୟ ହେବ। ପୁଣି ତୁମ୍ଭେମାନେ ସେଇ ଦିନକୁ ସଦାପ୍ରଭୁଙ୍କ ପର୍ବ ରୂପେ ପାଳନ କରିବ। ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ପର୍ବ ପାଳନ କରିବ। ତୁମେମାନେ 7 ଦିନ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୋଟି ଖାଇବ। ବିଶେଷତଃ ପ୍ରଥମ ଦିନ ଆପଣା ଆପଣା ଗୃହରୁ ତାଡ଼ି ଦୂର କରିବ। କାରଣ ଯେଉଁ ଜଣ ପ୍ରଥମ ଦିନଠାରୁ ସପ୍ତମ ଦିନ ପର୍ଯ୍ୟନ୍ତ ତାଡ଼ି ମିଶ୍ରିତ ରୋଟି ଖାଇବ, ସେ ପ୍ରାଣୀ ଇସ୍ରାଏଲ ମଧ୍ୟରୁ ଉଚ୍ଛିନ୍ନ ହେବ। ଆଉ ପ୍ରଥମ ଦିନରେ ତୁମ୍ଭମାନଙ୍କର ପବିତ୍ର ସଭା ହେବ। ପୁଣି ସପ୍ତମ ଦିନରେ ମଧ୍ୟ ତୁମ୍ଭମାନଙ୍କର ପବିତ୍ର ସଭା ହେବ। ଆଉ ସେଇ 2 ଦିନରେ ପ୍ରତ୍ୟେକ ପ୍ରାଣୀର ଖାଦ୍ୟର ଆୟୋଜନ ବିନୁ ଆଉ କୌଣସି କର୍ମ କରାଯିବ ନାହିଁ। କେବଳ ସେହି କର୍ମ ତୁମ୍ଭେମାନେ ହିଁ କରିପାରିବ। ଏହି ପ୍ରକାରେ ତୁମ୍ଭେମାନେ ତାଡ଼ି ଶୂନ୍ୟ ରୋଟିର ପର୍ବ ପାଳନ କରିବ। କାରଣ ସେଇ ଦିନରେ ହିଁ ଆମ୍ଭେ ତୁମ୍ଭମାନଙ୍କର ସୈନ୍ୟମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା। ଏଣୁ ତୁମ୍ଭେମାନେ ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ଦିନ ପାଳନ କରିବ। ତୁମ୍ଭେମାନେ ପ୍ରଥମ ମାସର 14 ଦିନର ସନ୍ଧ୍ୟା ସମୟରୁ 21 ଦିନର ସନ୍ଧ୍ୟା ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୋଟି ଭୋଜନ କରିବ। ସପ୍ତାହ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଗୃହରେ ଲେଶ ମାତ୍ର ତାଡ଼ି ନ ରହୁ। କାରଣ ବିଦେଶୀ ଅବା ସ୍ୱଦେଶୀ ଯେଉଁ ଜନ ଇତିମଧ୍ୟରେ ତାଡ଼ି ମିଶ୍ରିତ ଦ୍ରବ୍ୟ ଖାଇବ, ସେ ପ୍ରାଣୀ ଇସ୍ରାଏଲ ମଣ୍ଡଳୀରୁ ଉଚ୍ଛିନ୍ନ ହେବ। ତୁମ୍ଭେମାନେ ତାଡ଼ି ମିଶ୍ରିତ କୌଣସି ଦ୍ରବ୍ୟ ଖାଇବ ନାହିଁ। ତୁମ୍ଭେମାନେ ଆପଣା ଆପଣା ସମସ୍ତ ବାସସ୍ଥାନରେ ତାଡ଼ି ଶୂନ୍ୟ ରୋଟି ଖାଇବ। ସେତେବେଳେ ମୋଶା ଇସ୍ରାଏଲର ସମସ୍ତ ପ୍ରାଚୀନ ଲୋକଙ୍କୁ ଡକାଇ କହିଲେ, ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଆପଣା ଆପଣା ପରିଜନ ଅନୁସାରେ ଏକ ଏକ ମେଷଶାବକ ବାହାର କରି ନେଇ ନିସ୍ତାର ପର୍ବ୍ୟ ବଳି ବଧ କର। ପୁଣି ବିଡ଼ାଏ ସୋଏବ ଘେନି ପାତ୍ରସ୍ଥିତ ରକ୍ତରେ ବୁଡ଼ାଇ ଦ୍ୱାରର କପାଳି ଓ 2 ବାଜୁବନ୍ଧ ଉପରେ ପାତ୍ରସ୍ଥିତ ରକ୍ତ ଲଗାଅ। ପୁଣି ପ୍ରଭାତ ଯାଏଁ ତୁମ୍ଭମାନଙ୍କର କେହି ଗୃହ ଦ୍ୱାରର ବାହାରକୁ ନ ଯାଉ। ଯେହେତୁ ସଦାପ୍ରଭୁ ମିଶ୍ରମାନଙ୍କୁ ଆଘାତ କରିବାକୁ ଓ ସେମାନଙ୍କ ମଧ୍ୟ ଦେଇ ଯିବେ, ତହିଁରେ ଦ୍ୱାରର କପାଳି ଓ 2 ବାଜୁବନ୍ଧ ଉପରେ ସେହି ରକ୍ତ ଦେଖିଲେ ସଦାପ୍ରଭୁ ସେହି ଦ୍ୱାର ଛାଡ଼ି ଆଗକୁ ଯିବେ। ତୁମ୍ଭମାନଙ୍କ ଗୃହରେ ସଂହାରକୁ ପ୍ରବେଶ କରି ଆଘାତ କରିବାକୁ ଦେବେ ନାହିଁ। ପୁଣି ତୁମ୍ଭେମାନେ ଓ ଯୁଗାନୁକ୍ରମେ ତୁମ୍ଭମାନଙ୍କ ସନ୍ତାନମାନେ ବିଧି ମତେ ଏହି ରୀତି ପାଳନ କରିବ। ଆଉ ସଦାପ୍ରଭୁ ଆପଣା ପ୍ରତିଜ୍ଞା ଅନୁସାରେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବେ, ସେଠାରେ ପ୍ରବେଶ କଲେ ଏହି ସେବା ସାଧନ କରିବ। ପୁଣି ତୁମ୍ଭମାନଙ୍କର ଏହି ସେବାର ଅଭିପ୍ରାୟ କ'ଣ? ଏହା ତୁମ୍ଭମାନଙ୍କ ସନ୍ତାନମାନେ ପଚାରିଲେ ତୁମ୍ଭେମାନେ କହିବ, ଏହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ୍ୟ ବଳିଦାନ। କାରଣ ମିଶ୍ରୀୟମାନଙ୍କୁ ଆଘାତ କରିବା ବେଳେ ସେ ମିଶରରେ ପ୍ରବାସୀ ଇସ୍ରାଏଲୀୟ ସନ୍ତାନଗଣର ଗୃହ ସବୁ ଛାଡ଼ି ଆଗକୁ ଯାଇ ଆମ୍ଭମାନଙ୍କ ଗୃହ ରକ୍ଷା କରିଥିଲେ। ସେତେବେଳେ ଲୋକମାନେ ମସ୍ତକ ନତ କରି ପ୍ରଣାମ କଲେ। ତ ଇସ୍ରାଏଲୀୟ ସନ୍ତାନମାନେ ଯାଇ ସେପରି କଲେ। ଆଉ ସେମାନେ ମୋଶା ଓ ହାରୋନଙ୍କ ପ୍ରତି ସଦାପ୍ରଭୁଙ୍କର ଆଜ୍ଞାନୁସାରେ କର୍ମ କଲେ। ଅନନ୍ତର ଅର୍ଦ୍ଧରାତ୍ର ସମୟରେ ସଦାପ୍ରଭୁ ସିଂହାସନ ଉପବିଷ୍ଟ ଫାରୋଙ୍କର ପ୍ରଥମଜାତ ସନ୍ତାନଠାରୁ କାରାକୁପସ୍ଥ ବନ୍ଦୀର ପ୍ରଥମଜାତ ସନ୍ତାନ ପର୍ଯ୍ୟନ୍ତ ମିଶର ଦେଶସ୍ଥିତ ସମସ୍ତ ପ୍ରଥମଜାତ ସନ୍ତାନମାନଙ୍କୁ ଓ ପଶୁମାନଙ୍କର ପ୍ରଥମଜାତ ଶାବକଗଣକୁ ଆଘାତ କଲେ। ତହିଁରେ ଫାରୋ ଓ ତାଙ୍କର ଦାସଗଣ ଓ ମିଶ୍ରୀୟ ଲୋକ ସମସ୍ତେ ରାତ୍ରିରେ ଉଠିଲେ। ପୁଣି ମିଶର ଓ ଦେଶରେ ମହାରୋଦନ ହେଲା, କାରଣ ଯେଉଁ ଗୃହରେ କେହି ମରିନାହିଁ ଏପରି ଗୃହ ନଥିଲା। ତେଣୁ ରାତ୍ରି କାଳରେ ଫାରୋ ମୋଶା ଓ ହାରୋନଙ୍କୁ ଡକାଇ କହିଲେ, ତୁମ୍ଭେମାନେ ଓ ଇସ୍ରାଏଲ ବଂଶ ଉଠି ଆମ୍ଭ ଲୋକମାନଙ୍କ ମଧ୍ୟରୁ ବାହାର ହୁଅ। ତୁମ୍ଭମାନଙ୍କ ବାକ୍ୟାନୁସାରେ ସଦାପ୍ରଭୁଙ୍କ ସେବା କରିବା ପାଇଁ ଯାତ୍ରା କର। ତୁମ୍ଭମାନଙ୍କର ବାକ୍ୟାନୁସାରେ ମେଷାଦିବାଦୀ ପଲ ସମସ୍ତଙ୍କୁ ନେଇ ଚାଲିଯାଅ ଓ ଆମ୍ଭକୁ ହିଁ ଆଶୀର୍ବାଦ କର। ସେତେବେଳେ ମିଶ୍ରୀୟମାନେ ଲୋକମାନଙ୍କୁ ଶୀଘ୍ର ଦେଶରୁ ପଠାଇଦେବା ନିମନ୍ତେ ବ୍ୟଗ୍ର ହେଲେ, କାରଣ ସେମାନେ କହିଲେ, ଆମେ ସମସ୍ତେ ମୃତକଳ୍ପ। ତହିଁରେ ଚକଟା ମଇଦା ତାଡ଼ି ମିଶ୍ରିତ ହେବା ପୂର୍ବରୁ ଲୋକମାନେ ତାହା ନେଇ ମଇଦା ଦଳିବା ପାତ୍ର ସବୁ ଆପଣା ଆପଣା ବସ୍ତ୍ରରେ ବାନ୍ଧି ସ୍କନ୍ଧରେ ଘେନିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମୋଶାଙ୍କର ବାକ୍ୟାନୁସାରେ ମିଶ୍ରୀୟମାନଙ୍କୁ ରୌପ୍ୟ ଅଳଙ୍କାର ଓ ସୁବର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗିଲେ। ତହିଁରେ ସଦାପ୍ରଭୁ ମିଶ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହର ପାତ୍ର କରିବାରୁ ସେମାନେ ସେମାନଙ୍କୁ ଯାହା ମାଗିଲେ ସେମାନେ ତାହା ଦେଲେ।
ଏହି ପ୍ରକାର ସେମାନେ ମିଶ୍ରୀୟ ମାନଙ୍କର ଧନ ହରଣ କଲେ। ଅନନ୍ତର ଇସ୍ରାଏଲ ସନ୍ତାନମାନେ ବାଳକ ଛଡା ପ୍ରାୟ 6 ଲକ୍ଷ ପୁରୁଷ ପାଦ ଗତିରେ ରାମିସେସ୍ ଠାରୁ ସୁକୋତକୁ ଯାତ୍ରା କଲେ। ପୁଣି ମିଶ୍ରିତ ଲୋକମାନଙ୍କର ଏକା ମହାଜନତା ମେଷଗଦାଦି ଅନେକ ଅନେକ ପଶୁ ସେମାନଙ୍କ ସହିତ ପ୍ରସ୍ଥାନ କଲେ। ଅନନ୍ତର ସେମାନେ ମିଶର ଠାରୁ ଆନିତ ଚକଟା ମଇଦାରେ ତାଡିଶୂନ୍ୟ ପିଷ୍ଟକ ପ୍ରସ୍ତୁତ କଲେ, କାରଣ ତାହା ତାଡି ମିଶ୍ରିତ ହୋଇନଥିଲା। ଯେହେତୁ ସେମାନେ ମିଶରରୁ ତାଡିତ ହୋଇଥିଲେ, ଏଥିପାଇଁ ବିଳମ୍ବ କରି ନ ପାରିବାରୁ ଆପଣମାନଙ୍କ ନିମନ୍ତେ କିଛି ଖାଦ୍ୟ ପ୍ରସ୍ତୁତ କରିପାରିନଥିଲେ। ଇସ୍ରାଏଲ ବଂଶ 430 ବର୍ଷ ପର୍ଯ୍ୟନ୍ତ ମିଶର ଦେଶରେ ପ୍ରବାସ କରିଥିଲେ। ସେ 430 ବର୍ଷ ଶେଷରେ ସେହି ଦିନରେ ସଦାପ୍ରଭୁଙ୍କର ସୈନ୍ୟ ସମୂହ ମିଶରରୁ ବାହାର ହେଲେ। ମିଶର ଦେଶରୁ ସେମାନେ ବାହାର ହେବା ହେତୁରୁ ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅତ୍ୟନ୍ତ ପାଳନୀୟ ରାତ୍ରି। ତାହା ସଦାପ୍ରଭୁଙ୍କ ରାତ୍ରି ବୋଲି ଇସ୍ରାଏଲ ସନ୍ତାନମାନଙ୍କର ପୁରୁଷାନୁକ୍ରମେ ବିଶେଷ ପାଳନୀୟ ଅଟଇ। ଆଉ ସଦାପ୍ରଭୁ ମୋଶା ଓ ହାରଣଙ୍କୁ କହିଲେ, ନିସ୍ତାର ପର୍ବର ଏହି ବିଧି କୌଣସି ବିଦେଶୀୟ ଲୋକ ତାହା ଭୋଜନ କରିବ ନାହିଁ। ମାତ୍ର ରୌପ୍ୟ ଦ୍ୱାରା କ୍ରୀତ ପ୍ରତ୍ୟେକ ଲୋକର ଦାସ ସୁନ୍ନତ ହେଲେ ଖାଇପାରିବ। କୌଣସି ପ୍ରବାସୀ ବା ବର୍ତ୍ତନଜୀବୀ ଦାସ ତାହା ଖାଇପାରିବ ନାହିଁ। ଏକ ଗୃହ ମଧ୍ୟରେ ତାହା ଭୋଜନ କରାଯିବ। ତୁମେମାନେ ସେ ମାଂସର କିଛି ମାତ୍ର ଗୃହ ବାହାରକୁ ନେଇଯିବ ନାହିଁ, କିଏ ବା ତାହାର ଗୋଟିଏ ଅସ୍ଥି ହିଁ ଭାଙ୍ଗିବ ନାହିଁ। ଇସ୍ରାଏଲର ସମସ୍ତ ମଣ୍ଡଳୀ ତାହା ପାଳନ କରିବେ। ପୁଣି ତୁମ୍ଭ ସାଙ୍ଗରେ ପ୍ରବାସୀ କୌଣସି ବିଦେଶୀ ଲୋକ ଯେବେ ସଦାପ୍ରଭୁଙ୍କର ନିସ୍ତାର ପର୍ବ ପାଳନ କରିବାକୁ ଚାହେଁ, ତେବେ ତାହାର ପରିବାରର ସମସ୍ତ ପୁରୁଷ ସୁନ୍ନତ ହେଉନ୍ତୁ। ତହିଁ ଉତ୍ତାରୁ ସେ ନିକଟକୁ ଆସି ପର୍ବ ପାଳନ କରୁ। ତହିଁରେ ସେ ଦେଶଜାତ ଲୋକ ତୁଲ୍ୟ ହେବ। ମାତ୍ର କୌଣସି ଅସୁନ୍ନତ ଲୋକ ତାହା ଭୋଜନ କରିବ ନାହିଁ। ଆଉ ଦେଶଜାତ ଲୋକ ଓ ତୁମ୍ଭମାନଙ୍କ ମଧ୍ୟରେ ପ୍ରବାସକାରୀ ବିଦେଶୀୟ ଲୋକ ପ୍ରତି ଗୋଟିଏ ବିଧି ହେବ। ତହିଁରେ ଇସ୍ରାଏଲର ସମସ୍ତ ସନ୍ତାନ ଏହି ପ୍ରକାର କଲେ। ମୋଶା ଓ ହାରଣଙ୍କ ପ୍ରତି ସଦାପ୍ରଭୁଙ୍କର ଆଜ୍ଞା ଯେପରି ଥିଲା, ସେହିପରି ସେମାନେ କଲେ। ଏହି ପ୍ରକାର ସଦାପ୍ରଭୁ ସେହିଦିନ ସୈନ୍ୟ ଶ୍ରେଣୀବଦ୍ଧ ଇସ୍ରାଏଲ ସନ୍ତାନଗଣକୁ ମିଶର ଦେଶରୁ ବାହାର କରି ଆଣିଲେ। ଯାତ୍ରା ପୁସ୍ତକ 13 ପର୍ବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରେ ମନୁଷ୍ୟ ହେଉ କି ପଶୁ ହେଉ, ଯେ କେହି ପ୍ରଥମେ ଜାତ ହୁଏ, ସେ ପ୍ରଥମ ଜାତ ସମସ୍ତଙ୍କୁ ଆମ୍ଭ ଉଦ୍ଦେଶ୍ୟରେ ପ୍ରତିଷ୍ଠା କର, ତାହା ଆମ୍ଭର। ଅନନ୍ତର ମୋଶା ଲୋକମାନଙ୍କୁ କହିଲେ, ଏହି ଦିନ ସ୍ମରଣରେ ରଖ, ଯେହେତୁ ଏହି ଦିନରେ ତୁମେମାନେ ବାସଗୃହ ସ୍ୱରୂପ ମିଶରରୁ ବାହାର ହେଲ। ଆଉ ସଦାପ୍ରଭୁ ବାହୁବଳ ଦ୍ୱାରା ସେଠାରୁ ତୁମ୍ଭମାନଙ୍କୁ ବାହାର କରି ଆଣିଲେ। ଏଥିରେ ତାଡି ମିଶ୍ରିତ ରୋଟି ଭୋଜନ କରାଯିବ ନାହିଁ। ତୁମେମାନେ ଆବିବ୍ ମାସର ଏହି ଦିନରେ ବାହାର ହେଲ। ଆଉ କିଣାନୀୟ ଓ ହିତୀୟ ଓ ଇମୋରୀୟ ଓ ହିଦୀୟ ଓ ଜିବୁସୀୟ ଲୋକମାନଙ୍କର ଯେଉଁ ଦେଶ ତୁମ୍ଭମାନଙ୍କୁ ଦେବା ପାଇଁ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷମାନଙ୍କ କତିରେ ଶପଥ କରିଥିଲେ, ସେ ଦୁଗ୍ଧ ମଧୁ ପ୍ରବାହୀ ଦେଶକୁ ଯେତେବେଳେ ସେ ତୁମ୍ଭକୁ ଆଣିବେ, ସେ ସମୟରେ ତୁମ୍ଭେ ଏହି ମାସରେ ଏହି ସେବାର କାର୍ଯ୍ୟ ସାଧନ କରିବ। ସପ୍ତାହ ପର୍ଯ୍ୟନ୍ତ ତାଡିଶୂନ୍ୟ ରୁଟି ଖାଇବ ଓ ସପ୍ତମ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ କରିବ। ପୁଣି ସେହି ସପ୍ତାହ ପର୍ଯ୍ୟନ୍ତ ତାଡିଶୂନ୍ୟ ରୁଟି ଭୋଜନ କରାଯିବ ଓ ତୁମ୍ଭ ନିକଟରେ ତାଡି ମିଶ୍ରିତ ରୋଟି ଦେଖାଯିବ ନାହିଁ। ଆଉ ତୁମ୍ଭର ସମୁଦାୟ ଦେଶ ମଧ୍ୟରେ ତାଡି ଦୃଷ୍ଟ ହେବ ନାହିଁ। ପୁଣି ସେହିଦିନ ତୁମ୍ଭେ ଆପଣା ପୁତ୍ରକୁ ଜଣାଇବ, ମିଶର ଠାରୁ ଆମ୍ଭେ ବାହାର ହେବା ବେଳେ ସଦାପ୍ରଭୁ ଆମ୍ଭ ପ୍ରତି ଯେ ଯେ କର୍ମ କରିଥିଲେ, ସେ ସବୁର ସ୍ମରଣ ନିମନ୍ତେ ଏହା ହୁଏ। ପୁଣି ସଦାପ୍ରଭୁଙ୍କ ବ୍ୟବସ୍ଥା ଯେପରି ତୁମ୍ଭ ମୁଖରେ ରହିବ, ଏଥିପାଇଁ ଏହା ଚିହ୍ନ ସ୍ୱରୂପେ ତୁମ ହସ୍ତରେ ଓ ସ୍ମରଣର ଉପାୟ ସ୍ୱରୂପ ତୁମ୍ଭ ଚକ୍ଷୁଦୟର ମଧ୍ୟସ୍ଥାନରେ ରହିବ। ଯେହେତୁ ସଦାପ୍ରଭୁ ପରାକ୍ରାନ୍ତ ହସ୍ତ ଦ୍ୱାରା ମିଶର ଠାରୁ ତୁମ୍ଭକୁ ବାହାର କରି ଆଣିଛନ୍ତି, ଏହେତୁ ସମୟାନୁସାରେ ତୁମ୍ଭେ ପ୍ରତିବର୍ଷ ଏହି ବିଧି ପାଳନ କରିବ। ସଦାପ୍ରଭୁ ତୁମ୍ଭ ଓ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ଶପଥ କରିଛନ୍ତି, ତଦନୁସାରେ ସେ ଯେତେବେଳେ କିଣାନୀୟ ଲୋକମାନଙ୍କର ଦେଶରେ ପ୍ରବେଶ କରାଇ ତୁମ୍ଭକୁ ତାହା ଦେବେ, ସେତେବେଳେ ତୁମେ ପ୍ରଥମଜାତ ସମସ୍ତ ଗର୍ଭଫଳ ଓ ତୁମ୍ଭ ପଶୁଠାରୁ ଜାତ ପ୍ରତ୍ୟେକ ପ୍ରଥମ ଗର୍ଭଫଳ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୃଥକ କରିବ। କୁସନ୍ତାନ ସକଳ ସଦାପ୍ରଭୁଙ୍କର ହେବେ। ପୁଣି ତୁମ୍ଭେ ମେଷ ଶାବକ ଦେଇ ପ୍ରତ୍ୟେକ ପ୍ରଥମଜାତ ଗର୍ଦ୍ଧବକୁ ମୁକ୍ତ କରିବ।
जे मुक्त न करिब तेबे तार बेक भांगिब। मात्र तुम्भ पुत्र मानक मध्यरु मनुष्यर प्रथम जात समस्त मुक्त करने हेब। आ भविष्यत काल रे तुमर पुत्र जेबे पचारिब यह कौन, तेबे तुमे कहिब सदाप्रभु जेतेबेले आंभ मानकु आपणा बाहुबल द्वारा दासगृह स्वरूप मिस्र ठारू बाहर कले, सेतेबेले फारो आंभ मानकु छाड़ी देबा पई कठिन हुंते सदाप्रभु मिस्र देशस्थित मनुष्य और पार्श्वदीर समस्त प्रथमजात संतान मानकु बद्ध करिथिले। जेहेतु आमे प्रथमजात पुत्र संतान मानकु सदाप्रभु के उद्देश्य रे बलिदान करू, मात्र आंभर प्रथमजात पुत्र समस्त को मुक्त करू। यह चिन्ह स्वरूपे तुम हस्तरे और भूषण स्वरूपे तुम चक्षुदेह मध्यस्थान रहिब। जेहेतु सदाप्रभु बाहुबल रे आंभ मानकु मिस्ररू बाहर करी आनिले। अनंतर फारो लोकमानकु छाड़ी दियंते पलेस्टीय लोकमानकर देशकु जीवार पथ निकट हेले हैं परमेश्वर से पथरे सेमानकु गमन कराइले नहीं। जेहेतु परमेश्वर कहिले युद्ध देखिले पछे लोकमाने अनुताप करी मिस्र को फेरी जाती, एहेतु परमेश्वर सेमानकु सुफसागरर प्रांतरगामी वक्र पथरे गमन कराइले और इस्राएल संतानगण ससज्ज होई मिस्र ठारू यात्रा कले। पुणी मूसा जोसेफंकर अस्थि आपना संगे नेले, कारण से इस्राएल संतानगण को दृढ़ शपथ कराई कहिथिले परमेश्वर अवश्य तुम मानकर तत्वावधान करिवे। से समय रे तुम्हे माने आपना मानक सहित आंबर अस्थि एई स्थानरू नै जीव। अनंतर से माने सुकोत ठारू यात्रा करी प्रांतर धार स्थित एथमरे छाउणी कले। से माने जेपरि दिवसरे और रात्रि रे यात्रा करि परिबे एथिपई सदाप्रभु दिवसरे पथ कढ़ाइबा निमंते मेघस्तंभरे और रात्रि रे दीप्ति देबा निमंते अग्निस्तंभरे ठाई सेमानक आगे आगे विजे कले। से लोकमानक सम्मुखरू दिवसरे मेघस्तंभ और रात्रि रे अग्निस्तंभ स्थानांतर कले नहीं। यात्रा पुस्तक 14 पर्व। अनंतर सदाप्रभु मूसा को कहिले, तुम्हे इस्राएल संतानगण को कुह, तुम्हे माने फेरी पिहरियोतर पूर्व दिगरे मिग्दल और समुद्र मध्य छाउणी स्थापन कर। तुम्हे माने बालसोफोन आगे अर्थात तार सम्मुखरे समुद्र निकटरे छाउणी स्थापन कर। तहिरे फारो इस्राएल संतानगण विषय रे कहिबो, सेमाने देश मध्यरे धंदला होई रहिछंती और प्रांतर सेमानक पथ रुद्ध करिअछि। आउ आम्भे फारोर हृदय कठिन करिबा, तहिरे से सेमानक पछे पछे दौड़िबो। पुणी आम्भे फारो और ता सकल सैन्य द्वारा संभ्रम पाइबा। तहिरे आम्भे जे सदाप्रभु या मिस्रीय लोक माने जानिबे, तौ से माने सेहिपरि कले। अनंतर लोक माने पळाइछन्ते। एई संवाद मिस्रीय राजा को जणा जानते लोकमानक विषय रे फारोंकर और तांकर दासमानकर अंतकरण परिवर्तित हैला। तौ से माने कहिले, आम्भे माने एक ही कर्म कलु, काहे कि इस्राएल को आपण मानक दासत्वरु छाड़ी देलु। तहु राजा अपना रथ प्रस्तुत कराइले और अपना लोकमानकु संगरे नेले। पुणी 600 बछा रथ, मिस्रीय मानकर समस्त रथ और प्रत्येक रथरे योद्धा मानकु नेले। आउ सदाप्रभु मिस्रीय राजा फारोंकर हृदय कठिन करन्ते से इस्राएल संतानगणर पछे पछे गोड़ाइले। सेतेबेले इस्राएल संतान माने ऊर्ध्व हस्तरे यात्रा करुथिले। तो मिस्रीय माने अर्थात फारोंकर समस्त अश्व और रथ और अश्वारूढ़ सैन्यगण सेमानक पछे पछे दौड़ी बालसफोन अग्रते पिहोरोड निकटरे समुद्र तीरे सेमाने छाउणी करिबा समय रे सेमानक निकटरे उपस्थित हेले। आउ फारो निकटवर्ती हुंते इस्राएल संतानगण अनाई आपणा मानक पश्चात पश्चात आगमनकारी मिस्रीय मानकु देखि अतिशय भीत हेले। पुणी इस्राएल संतान माने सदाप्रभु को डाक पकाइले। पुणी मूसा को कहिले, मिस्र रे कबर नथिला बोली कि प्रांतर रे तुम्हे आंभ मानकु मारिबाकु आनिल। आंभ मानक संगरे ए रूपे व्यवहार करी आंभ मानकु मिस्ररू काहेकि बाहर करी आनिल। आंभ मानकु रहिबाकु दियो, आमे माने मिस्रीय मानकर दास्य कर्म करिबा, कारण प्रांतर रे मरिबा अपेक्षा मिस्रीय मानकर सेवा करिबा आंभ मानकर मंगल। आंभे माने कि मिस्र रे तुमको एई कथा कहि नथिलु। तो मूसा लोकमानकु कहिले, तुम्हे माने भय कर नाही, सुस्थिर हुओ।
ସଦାପ୍ରଭୁ ଆଜି କି ପ୍ରକାର ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମେମାନେ ଆଜି ଯେପରି ମିଶ୍ରୀୟମାନଙ୍କୁ ଦେଖୁଅଛ ସେପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହେଉନ୍ତୁ। ପୁଣି ତୁମ୍ଭେ ଆପଣ ଯଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାରକୁ ଦୁଇ ଭାଗ କର। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ। ପୁଣି ଆମ୍ଭେ, ଦେଖ, ଆମ୍ଭେ ମିଶ୍ରୀୟମାନଙ୍କ ହୃଦୟ କଠିନ କରନ୍ତେ ସେମାନେ ସେମାନଙ୍କ ପଛେ ପଛେ ଯିବେ। ତହିଁରେ ଆମ୍ଭେ ଫାରୋ ଓ ତାହାର ସମସ୍ତ ସୈନ୍ୟ ଓ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କ ଦ୍ୱାରା ସମ୍ଭ୍ରମ ପ୍ରାପ୍ତ ହେବା। ଆଉ ଫାରୋ ଓ ତାହାର ରଥ ଓ ତାହାର ଅଶ୍ୱାରୂଢ଼ ଲୋକମାନଙ୍କ ଦ୍ୱାରା ସମ୍ଭ୍ରମ ପ୍ରାପ୍ତ ହେଲା ଉତ୍ତାରେ ଆମ୍ଭେ ଯେ ସଦାପ୍ରଭୁ ଏହା ମିଶ୍ରୀୟ ଲୋକମାନେ ଜାଣିବେ। ସେତେବେଳେ ଇସ୍ରାଏଲୀୟ ଦଳର ଅଗ୍ରଗାମୀ ପରମେଶ୍ୱରଙ୍କ ଦୂତ ସ୍ଥାନାନ୍ତରିତ ହୋଇ ସେମାନଙ୍କର ପଶ୍ଚାତଗାମୀ ହେଲେ। ପୁଣି ମେଘସ୍ତମ୍ଭ ସେମାନଙ୍କ ଅଗ୍ରତୁ ସ୍ଥାନାନ୍ତରିତ ହୋଇ ସେମାନଙ୍କ ପଛେ ଛିଡ଼ା ହେଲା। ସେହି ମେଘସ୍ତମ୍ଭ ମିଶ୍ରୀୟ ଦଳ ଓ ଇସ୍ରାଏଲୀୟ ଦଳ ମଧ୍ୟକୁ ଆସିଲା। ପୁଣି ମେଘ ଓ ଅନ୍ଧକାର ହେଲେ ହେଁ ତା ରାତ୍ରି କି ଆଲୋକମୟ କଲା। ଏଥିପାଇଁ ସମସ୍ତ ରାତ୍ରି ଏକ ଦଳ ଅନ୍ୟ ଦଳ ନିକଟକୁ ଆସିପାରିଲେ ନାହିଁ। ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ। ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା। ଅନନ୍ତର ମିଶ୍ରୀୟମାନେ ଅର୍ଥାତ୍ ଫାରୋଙ୍କର ସମସ୍ତ ଅଶ୍ବ, ରଥ, ଅଶ୍ୱାରୂଢ଼ ଲୋକେ ସମସ୍ତେ ଦୌଡ଼ି ସେମାନଙ୍କ ପଛେ ପଛେ ସମୁଦ୍ରରେ ପ୍ରବେଶ କଲେ। ମାତ୍ର ରାତ୍ରିର ଶେଷ ପ୍ରହରରେ ସଦାପ୍ରଭୁ ଅଗ୍ନି ଓ ମେଘସ୍ତମ୍ଭ ଦେଇ ମିଶ୍ରୀୟମାନଙ୍କ ସୈନ୍ୟକୁ ଅଟକାଇଲେ ଓ ମିଶ୍ରୀୟମାନଙ୍କ ସୈନ୍ୟକୁ ଅସ୍ତବ୍ୟସ୍ତ କଲେ। ସେ ସେମାନଙ୍କ ରଥର ଚକ୍ର ବାହାର କରି ପକାନ୍ତେ ସେମାନେ ଅତି କଷ୍ଟରେ ରଥ ଚଳାଇଲେ। ତହିଁରେ ମିଶ୍ରୀୟ ଲୋକମାନେ କହିଲେ, ଆସ, ଆମ୍ଭେମାନେ ଇସ୍ରାଏଲ ସମ୍ମୁଖରୁ ପଳାଇ ଯାଉ, କାରଣ ସଦାପ୍ରଭୁ ସେମାନଙ୍କର ସପକ୍ଷ ହୋଇ ମିଶ୍ରୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ସମୁଦ୍ର ଉପରେ ଆପଣ ହସ୍ତ ବିସ୍ତାର କର। ତହିଁରେ ମିଶ୍ରୀୟମାନଙ୍କ ଓ ସେମାନଙ୍କ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କ ଉପରେ ପୁନର୍ବାର ଜଳ ଆସିବ। ତହୁ ମୋଶା ସମୁଦ୍ର ଉପରେ ହସ୍ତ ବିସ୍ତାର କଲେ। ଆଉ ପ୍ରଭାତ ସମୟକୁ ସମୁଦ୍ର ପୁନର୍ବାର ସମାନ ହେବାକୁ ଲାଗିଲା। ତହୁ ମିଶ୍ରୀୟମାନେ ଉଜାଣ ପଳାୟନ କରନ୍ତେ ସଦାପ୍ରଭୁ ସମୁଦ୍ର ମଧ୍ୟରେ ସେମାନଙ୍କୁ ନିକ୍ଷେପ କଲେ। ପୁଣି ଜଳ ପୁନର୍ବାର ଆସି ସେମାନଙ୍କ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କୁ ଆଚ୍ଛାଦନ କଲା। ତହିଁରେ ଫାରୋଙ୍କର ଯେଉଁ ସବୁ ସୈନ୍ୟ ସେମାନଙ୍କ ପଛେ ପଛେ ସମୁଦ୍ର ମଧ୍ୟରେ ପ୍ରବେଶ କରିଥିଲେ ସେମାନଙ୍କ ମଧ୍ୟରୁ ଜଣେ ହିଁ ଅବଶିଷ୍ଟ ରହିଲା ନାହିଁ। ମାତ୍ର ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥରେ ସମୁଦ୍ର ମଧ୍ୟ ଦେଇ ଗମନ କଲେ। ପୁଣି ଜଳ ସେମାନଙ୍କର ବାମ ଓ ଦକ୍ଷିଣରେ ପ୍ରାଚୀର ତୁଲ୍ୟ ହେଲା। ଏହି ପ୍ରକାର ସେହିଦିନ ସଦାପ୍ରଭୁ ମିଶ୍ରୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ରକ୍ଷା କଲେ ଓ ଇସ୍ରାଏଲ ମିଶ୍ରୀୟମାନଙ୍କୁ ସମୁଦ୍ର ତୀରରେ ମୃତ ଦେଖିଲେ। ସଦାପ୍ରଭୁ ମିଶ୍ରୀୟମାନଙ୍କ ବିରୁଦ୍ଧରେ ଏହି ଯେଉଁ ମହତ୍ କର୍ମ କଲେ ତାହା ଇସ୍ରାଏଲ ଦେଖିଲେ। ତହିଁରେ ଲୋକମାନେ ସଦାପ୍ରଭୁଙ୍କୁ ଭୟ କରି ସଦାପ୍ରଭୁଙ୍କଠାରେ ଓ ତାହାଙ୍କର ଦାସ ମୋଶାଙ୍କଠାରେ ବିଶ୍ୱାସ କଲେ। ଯାତ୍ରା ପୁସ୍ତକ 15 ପର୍ବ। ସେତେବେଳେ ମୋଶା ଓ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତ ଗାନ କଲେ, ଯଥା, ଆମ୍ଭେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବା, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ବ ଓ ଅଶ୍ୱାରୋହୀଙ୍କି ସମୁଦ୍ର ନିକ୍ଷେପ କରିଅଛନ୍ତି। ସଦାପ୍ରଭୁ ଆମର ବଳ ଓ ଗାନ। ପୁଣି ସେ ଆମ୍ଭର ପରିତ୍ରାଣ ହୋଇଅଛନ୍ତି। ସେ ଆମ୍ଭର ପରମେଶ୍ୱର, ଆମ୍ଭେ ତାହାଙ୍କର ପ୍ରଶଂସା କରିବା। ସେ ଆମ୍ଭର ପୈତୃକ ପରମେଶ୍ୱର, ଆମ୍ଭେ ତାହାଙ୍କର ଗୁଣାନୁବାଦ କରିବା। ସଦାପ୍ରଭୁ ଯୁଦ୍ଧବୀର, ସଦାପ୍ରଭୁ ତାହାଙ୍କର ନାମ। ସେ ଫାରୋଙ୍କର ରଥ ଓ ସୈନ୍ୟଗଣକୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ପୁଣି ତାଙ୍କର ବଚ୍ଛା ବୀରମାନେ ସୁଫସାଗରରେ ନିମଗ୍ନ ହୋଇଅଛନ୍ତି। ଗଭୀର ଜଳ ସେମାନଙ୍କୁ ଆଚ୍ଛାଦନ କରିଅଛି। ସେମାନେ ପ୍ରସ୍ତର ତୁଲ୍ୟ ଅଗାଧ ଜଳରେ ବୁଡ଼ିଗଲେ। ହେ ସଦାପ୍ରଭୁ, ତୁମ୍ଭର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ। ହେ ସଦାପ୍ରଭୁ, ତୁମର ଦକ୍ଷିଣ ହସ୍ତ ଶତ୍ରୁକୁ ଚୂର୍ଣ୍ଣ କରେ। ତୁମ୍ଭେ ଆପଣା ଉତ୍କୃଷ୍ଟ ମହିମାରେ
ଆପଣ ପ୍ରତିକୂଳାଚାରୀ ମାନଙ୍କୁ ନିପାତ କରିଥାଅ। ତୁମ୍ଭେ ଆପଣା କ୍ରୋଧାଗ୍ନି ପଠାଅ, ତାହା ସେମାନଙ୍କୁ ନଡ଼ା ପରି ଗ୍ରାସ କରେ। ତୁମ୍ଭ ନାସିକାର ନିଶ୍ୱାସ ଦ୍ୱାରା ଜଳରାଶୀକୃତ ହେଲା। ସ୍ରୋତ ସକଳ ସେତୁ ପରି ଛିଡ଼ା ହୋଇ ରହିଲା। ସମୁଦ୍ର ମଧ୍ୟସ୍ଥଳରେ ଗଭୀର ଜଳ ଜମାଟ ହୋଇଗଲା। ଶତ୍ରୁ କହିଲା, ଆମ୍ଭେ ପଛେ ପଛେ ଗୋଡ଼ାଇବା, ଆମ୍ଭେ ସେମାନଙ୍କୁ ଧରିବା, ଆମ୍ଭେ ଲୁଟିତ ଦ୍ରବ୍ୟ ବିଭାଗ କରିନେବା। ସେମାନଙ୍କ ଉପରେ ଆମ୍ଭର ଅଭିଳାଷ ପୂର୍ଣ୍ଣ ହେବ। ଆମ୍ଭେ ଆପଣା ଖଡ୍ଗ ନିଷ୍କୋଷ କରିବା, ଆମ୍ଭର ହସ୍ତ ସେମାନଙ୍କୁ ବିନାଶ କରିବ। ମାତ୍ର ତୁମ୍ଭେ ଆପଣା ନିଶ୍ୱାସ ଦ୍ୱାରା ଫୁଙ୍କିଦେଲ, ସମୁଦ୍ର ସେମାନଙ୍କୁ ଆଚ୍ଛାଦନ କଲା। ସେମାନେ ସୀସା ପରି ଗଭୀର ଜଳରେ ବୁଡ଼ିଗଲେ। ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ? ତୁମ୍ଭ ସମାନ ପବିତ୍ରତାରେ, ଆଦରଣୀୟ ପ୍ରଶଂସାରେ, ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ? ତୁମ୍ଭେ ଆପଣା ଦକ୍ଷିଣ ହସ୍ତ ବିସ୍ତାର କଲ, ପୃଥିବୀ ସେମାନଙ୍କୁ ଗ୍ରାସ କଲା। ତୁମ୍ଭେ ଆପଣା ଦୟାରେ ନିଜ ମୁକ୍ତ ଲୋକମାନଙ୍କୁ ଗମନ କରାଉଅଛ। ତୁମ୍ଭେ ଆପଣା ପରାକ୍ରମରେ ସେମାନଙ୍କୁ ପଥ କଢ଼ାଇ ତୁମ୍ଭ ପବିତ୍ର ନିବାସ ସ୍ଥାନକୁ ନେଇ ଯାଉଅଛ। ଲୋକମାନେ ଏହା ଶୁଣିଛନ୍ତି, ସେମାନେ କମ୍ପୁଛନ୍ତି। ବେଦନା ପଲଷ୍ଟିୟ ନିବାସୀମାନଙ୍କୁ ଆକ୍ରାନ୍ତ କରିଅଛି। ସେତେବେଳେ ଇଦୋମର ରାଜଗଣ ବିହ୍ୱଳ ହେଲେ। କମ୍ପ ମୋୟାବର ବଳବାନ ଲୋକଙ୍କୁ ଆକ୍ରମଣ କରୁଅଛି। କିଣାଣ ନିବାସୀ ସମସ୍ତେ ତରଳି ଯାଇଅଛନ୍ତି। ତ୍ରାସ ଓ ଆଶଙ୍କା ସେମାନଙ୍କ ଉପରେ ପଡୁଅଛି। ହେ ସଦାପ୍ରଭୁ, ଯେ ପର୍ଯ୍ୟନ୍ତ ତୁମ୍ଭ ଲୋକମାନେ ଚାଲି ଯାଇନାହାନ୍ତି, ଯେ ପର୍ଯ୍ୟନ୍ତ ତୁମ୍ଭ କୃତ ଲୋକମାନେ ଚାଲି ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭ ବାହୁବଳ ଦ୍ୱାରା ସେମାନେ ପ୍ରସ୍ତର ନ୍ୟାୟ ସ୍ତବ୍ଧ ହୋଇ ରହିଛନ୍ତି। ହେ ସଦାପ୍ରଭୁ, ତୁମ୍ଭେ ଆପଣା ନିବାସ ନିମନ୍ତେ ଯେଉଁ ସ୍ଥାନ ପ୍ରସ୍ତୁତ କରିଅଛ, ପ୍ରଭୁ, ତୁମ୍ଭର ହସ୍ତ ଯେଉଁ ଧର୍ମଧର୍ମ ସ୍ଥାପନ କରିଅଛି, ତୁମେ ସେମାନଙ୍କୁ ଆଣି ଆପଣାର ସେହି ଅଧିକାର ପର୍ବତରେ ରୋପଣ କରିବ। ସଦାପ୍ରଭୁ ଯୁଗାନୁକ୍ରମେ ଅନନ୍ତକାଳ ରାଜତ୍ୱ କରିବେ। କାରଣ ଫାରୋଙ୍କର ଅଶ୍ବ ଓ ରଥ ଓ ଅଶ୍ୱାରୂଢ଼ ଲୋକମାନେ ସମୁଦ୍ର ମଧ୍ୟରେ ପ୍ରବେଶ କରନ୍ତେ ସଦାପ୍ରଭୁ ସେମାନଙ୍କ ଉପରେ ପୁନର୍ବାର ସମୁଦ୍ର ଜଳ ଆଣିଲେ। ମାତ୍ର ଇସ୍ରାଏଲ ସନ୍ତାନମାନେ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ। ଅନନ୍ତର ହାରୋଣଙ୍କର ଭଗ୍ନୀ ଭବିଷ୍ୟତ ବକ୍ତ୍ରୀ ମରିୟମ ହସ୍ତରେ ଦାରା ନେଲେ ଓ ତାହାଙ୍କ ପଛେ ପଛେ ଅନ୍ୟ ସ୍ତ୍ରୀ ସକଳ ଦାରା ନେଇ ନୃତ୍ୟ କରୁ କରୁ ବାହାର ହେଲେ। ସେତେବେଳେ ମରିୟମ ଲୋକମାନଙ୍କୁ ଉତ୍ତର କଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାୟନ କର, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ବ ଓ ଅଶ୍ୱାରୂଢ଼ ଲୋକମାନଙ୍କୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ଅନନ୍ତର ମୂଷା ଇସ୍ରାଏଲକୁ ସୁଫସାଗର ଠାରୁ ଯାତ୍ରା କରାଇଲେ। ପୁଣି ସେମାନେ ସୁର ପ୍ରାନ୍ତର ଆଡ଼କୁ ଯାତ୍ରା କଲେ। ସେମାନେ ପ୍ରାନ୍ତରରେ 3 ଦିନ ଯାତ୍ରା କରି ଜଳ ପାଇଲେ ନାହିଁ। ତହୁଁ ସେମାନେ ମାରାଠାରେ ଉପସ୍ଥିତ ହୁଅନ୍ତେ ତିକ୍ତତା ହେତୁରୁ ମାରାର ଜଳ ପାନ କରିପାରିଲେ ନାହିଁ। ଏଣୁ ତାହାର ନାମ ମାରା ମାନେ ତିକ୍ତତା ହେଲା। ସେତେବେଳେ ଲୋକମାନେ ମୂଷାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ। ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଓ ଆଚରଣ ନିରୂପଣ କଲେ। ପୁଣି ସେମାନଙ୍କର ପରୀକ୍ଷା ନେଇ କହିଲେ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମେ ମିଶ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଅନନ୍ତର ସେମାନେ ଏଲିମଠାରେ ଉପସ୍ଥିତ ହେଲେ। ସେଠାରେ ଜଳର 12 ନିର୍ଝର ଓ 70 ଖର୍ଜୁର ବୃକ୍ଷ ଥିଲା। ତହିଁରେ ସେମାନେ ସେହି ଜଳ ନିକଟରେ ଛାଉଣି ସ୍ଥାପନ କଲେ। ଗୁଡ୍ ମର୍ଣ୍ଣିଂ। ବାଇବଲ ପଠନ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଦିନ ସଂଖ୍ୟା 14 ମଙ୍ଗଳବାର। ଆଜି ଆମ୍ଭେମାନେ ଯାତ୍ରା ପୁସ୍ତକ 11 ପର୍ବ ଠାରୁ 15 ପର୍ବ ପର୍ଯ୍ୟନ୍ତ ପାଠ କଲୁ। ଆସନ୍ତୁ ଏହି ପଠନର ସାରାଂଶକୁ ଚିନ୍ତା କରିବା। ଦଶମ ଦଣ୍ଡ ପ୍ରଥମ ଜାତର ମୃତ୍ୟୁ, ଯାହାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇସ୍ରାଏଲର ଇତିହାସରେ ରହିଅଛି। ଇସ୍ରାଏଲ ଲୋକମାନେ କି ପ୍ରକାର ଲୋକ ହେବା ଆବଶ୍ୟକ, ଏହି ଘଟଣା ଆମ୍ଭମାନଙ୍କୁ ଜଣାଏ ଓ ସେମାନେ ଆଗାମୀ ପୁରୁଷକୁ ମଧ୍ୟ ସେହି ବିଷୟ ଜଣାଇବା ଆବଶ୍ୟକ ଅଟେ।
ଇସ୍ରାଏଲ ଲୋକମାନେ ମିଶରରୁ ସେମାନଙ୍କ ମୁକ୍ତିକୁ ସ୍ମରଣ କରିବା ପାଇଁ ଜାନୁଆରୀ 14 ତାରିଖର ସନ୍ଧ୍ୟାରେ ନିସ୍ତାର ପର୍ବ ପାଳନ ଆରମ୍ଭ କରନ୍ତି ଏବଂ ସେମାନଙ୍କର ଉଦ୍ଧାରକୁ ସ୍ମରଣ କରିବା ପାଇଁ ଜାନୁଆରୀ 15 ତାରିଖ ଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୁଟିର ପର୍ବ ପାଳନ କରନ୍ତି। ଇସ୍ରାଏଲର କ୍ୟାଲେଣ୍ଡରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବା ପର୍ବ ଅଟେ। ନିସ୍ତାର ପର୍ବ ମିଶରର ଦାସତ୍ୱରୁ ଇସ୍ରାଏଲ ଲୋକମାନଙ୍କର ମୁକ୍ତିର ଏହି ଐତିହାସିକ ଘଟଣାଟି ପାପରୁ ମୁକ୍ତି ଅର୍ଥାତ୍ ପରିତ୍ରାଣର ସାରମର୍ମକୁ ପ୍ରକାଶ କରେ। ବିଶେଷରେ ପରିଶେଷରେ 430 ବର୍ଷର ଦାସତ୍ୱ ଉତ୍ତାରେ ଇସ୍ରାଏଲ ଲୋକମାନେ ମୁକ୍ତ ହୋଇ ରାମେସେସ୍ ଠାରୁ ଯାତ୍ରା ଆରମ୍ଭ କଲେ। ଇସ୍ରାଏଲ ଲୋକମାନେ ପିହ ହିରୋତ ନିକଟ ଓ ମିଗଦୋଲ ମଧ୍ୟରେ ବାଲସୋଫନର ବିପରୀତ ଦିଗରେ ଛାଉଣି ସ୍ଥାପନ କଲେ। କିନ୍ତୁ ଫାରୋଙ୍କର ସୈନ୍ୟମାନେ ଯେତେବେଳେ ସେମାନଙ୍କୁ ଗୋଡ଼ାଇଲେ ସେମାନେ ଭୟରେ ସଦାପ୍ରଭୁଙ୍କ ଠାରେ କ୍ରନ୍ଦନ କଲେ। ସମୁଦ୍ରର ଜଳକୁ ଦୁଇ ଭାଗ କରିବା ପାଇଁ ଈଶ୍ୱରଙ୍କ ଦୂତ ସମୁଦ୍ର ଉପରେ ମଶାଙ୍କ ହସ୍ତ ବିସ୍ତାର କରିବା ନିମନ୍ତେ ଚାଳନା ଦେବା ଦ୍ୱାରା ମିଶରୀୟ ସୈନ୍ୟ ବିରୁଦ୍ଧରେ ସେ ଯୁଦ୍ଧ କଲେ। ଏକ ଶକ୍ତିଶାଳୀ ପୂର୍ବୀୟ ବାୟୁ ସମୁଦ୍ରକୁ ଦୁଇ ଭାଗ କରି ଶୁଷ୍କ ଭୂମିରେ ପରିଣତ କଲା। ମୋଶା ଓ ଇସ୍ରାଏଲ ଲୋକମାନେ ସୁଫସାଗରକୁ ପାର ହେଲେ ଓ ଇସ୍ରାଏଲକୁ ଉଦ୍ଧାର କରିଥିବା ଈଶ୍ୱରଙ୍କ ଶକ୍ତିଶାଳୀ ହସ୍ତର ପ୍ରଶଂସା ନିମନ୍ତେ ଏକ ଗୀତ ରଚନା କରି ଗାନ କଲେ। କିନ୍ତୁ ଫାରୋର ସୈନ୍ୟ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଯେତେବେଳେ ସେମାନଙ୍କ ପଛେ ପଛେ ଗଲେ ଆଉ ସେମାନେ ସମୁଦ୍ରରେ ମଗ୍ନ ହୋଇ ବୁଡ଼ି ମଲେ। ଏହି ମହା ଉଦ୍ଧାରକୁ ଏକ ଗୀତରେ ରଚନା କରି ଈଶ୍ୱରଙ୍କ ପ୍ରଶଂସା କରିବା ନିମନ୍ତେ ଇସ୍ରାଏଲ ଲୋକମାନେ ଗାନ କଲେ। କିନ୍ତୁ ଉଦ୍ଧାର ପାଇବାର ଅଳ୍ପ ସମୟ ଉତ୍ତାରେ ଇସ୍ରାଏଲ ଲୋକମାନେ ତିକ୍ତ ଜଳ ସକାଶେ ପ୍ରାନ୍ତରରେ ପୁନର୍ବାର ଈଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ ଓ ଈଶ୍ୱରଙ୍କୁ କ୍ରୋଧିତ କଲେ।